ନମସ୍କାର, ଜୁହାର। ଆସନ୍ତୁ ଆମେ କିଛି ଡିସ୍କସ୍ କରିବା ଆଜିର ଓଡ଼ିଶା ସମ୍ବନ୍ଧିତ କିଛି ଷ୍ଟାଟିକ୍ ଜିକେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ହେଲା? କ ଅପସନ୍ରେ କରେ ଅଛି 1948, ଖରେ 1950, ଗରେ 1936, ଘରେ 1945। ତ ସଠିକ୍ ଉତ୍ତରଟି ହେଲା 1948। 1948 ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସହ କେବେ ମିଶିଥିଲା? ଅପସନ୍ କରେ ଅଛି 1947, ଖରେ 1950, ଗରେ 1936, ଘରେ 1949। ତ ସଠିକ୍ ଉତ୍ତରଟି ହେଲା 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ଜାନୁଆରୀ 1 1949 ମସିହା ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟଗୁଡ଼ିକ ଓଡ଼ିଶାର ପଡ଼ୋଶୀ ରାଜ୍ୟ? ଅପସନ୍ କରେ ଅଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। କରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ତେଲେଙ୍ଗାନା। ଗରେ ଅଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ। ଅପସନ୍ ଘରେ ଅଛି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ। ତ ସଠିକ୍ ଉତ୍ତରଟି ହେଲା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁର୍ଭିକ୍ଷ କେବେ ହୋଇଥିଲା? ଅପସନ୍ କରେ ଅଛି 1870, ଖରେ ଅଛି 1859, ଗରେ ଅଛି 1866, ଘରେ ଅଛି 1947। ତ ସଠିକ୍ ଉତ୍ତରଟି ହେଲା 1866 ମସିହା। ଓଡ଼ିଶାରେ ଯେଉଁ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା, ପାଖାପାଖି 1/3 ଲୋକ ଏଇ 9 ଅଙ୍କ ଦୁର୍ଭିକ୍ଷରେ ମୃତ୍ୟୁବରଣ କରିଥିଲେ। ପାଖାପାଖି 20 ଲକ୍ଷ ଲୋକ ଅନାହାରରେ ମୃତ୍ୟୁବରଣ କରିଥିଲେ ବୋଲି ବିଭିନ୍ନ ସୂଚନାରୁ ଜଣାପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତର ନାଁ କ'ଣ? ଅପସନ୍ କରେ ଅଛି ରୋହ ରୋହାର ବାଷ୍ପୀୟ ଶକଟ, ଖରେ ମୋ ଓଡ଼ିଶା, ଗରେ ବନ୍ଦେ ଉତ୍କଳ ଜନନୀ, ଘରେ ଓଡ଼ିଶା ରାଇଜେ ଆମରି। ତ ଠିକ୍ ଉତ୍ତରଟି ହେଲା ବନ୍ଦେ ଉତ୍କଳ ଜନନୀ। ଏହାର ଲେଖକ ଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ କରେ ଅଛି ବାଘ, ଖରେ ସିଂହ, ଗରେ ସମ୍ବର, ଘରେ ହରିଣ। ତ ସଠିକ୍ ଉତ୍ତରଟି ହେଲା ସମ୍ବର। ସମ୍ବର ହେଉଛି ଓଡ଼ିଶାର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନ୍ କରେ ଅଛି ପଦ୍ମ, ଖରେ ଗେଣ୍ଡୁ, ଗରେ ଅପରାଜିତା, ଘରେ ଅଶୋକ। ତ ସଠିକ୍ ଉତ୍ତରଟି ହେଲା ଅଶୋକ ଫୁଲ। ଅଶୋକ ଫୁଲ ହେଉଛି ଓଡ଼ିଶାର ଜାତୀୟ ଫୁଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? କରେ ଅଛି ବଣି, ଖରେ ଶାଗୁଣା, ଗରେ ଭଦଭଦଳିଆ, ଘରେ ପାରା। ତ ସଠିକ୍ ଉତ୍ତରଟି ହେଲା ଭଦଭଦଳିଆ। ଭଦଭଦଳିଆକୁ ମଧ୍ୟ ଅନ୍ୟ ନାମରେ କହିବା ପାଇଁ ଗଲେ ତାଙ୍କୁ ଏଇ ପକ୍ଷୀଟିକୁ ନୀଳକଣ୍ଠ ଭାବରେ ମଧ୍ୟ କିଛି ଏଇ ପକ୍ଷୀଟିକୁ କହିଥାନ୍ତି ନୀଳକଣ୍ଠ। 9 ନମ୍ବର ପ୍ରଶ୍ନକୁ ଯିବା ଆମେ। ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଅପସନ୍ କରେ ଅଛି ମୟୂରଭଞ୍ଜ, ଖରେ ମାଲକାନଗିରି, ଗରେ ବରଗଡ଼, ଘରେ ଭଦ୍ରକ। ସଠିକ୍ ଉତ୍ତରଟି ହେଲା ବରଗଡ଼। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଅପସନ୍ କରେ ଅଛି ମହାନଦୀ, ଖରେ ଅଛି ବୁଢ଼ାବଳଙ୍ଗ, ଗରେ ବୈତରଣୀ ଏବଂ ଘରେ ଅଛି କାଠଯୋଡ଼ି। ତ ସଠିକ୍ ଉତ୍ତରଟି ହେଲା ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? କରେ ଅଛି କାଞ୍ଜିପାଣି କେଉଁଝର, ଖରେ ଦାରିଙ୍ଗବାଡ଼ି ଫୁଲବାଣୀ, ଗରେ ଶିମିଳିପାଳ ମୟୂରଭଞ୍ଜ, ଘରେ ଜଡ଼ା ବଡ଼ବିଲ କେଉଁଝର। ତ ଏଠାରେ ସଠିକ୍ ଉତ୍ତରଟି ହେଲା ଦାରିଙ୍ଗବାଡ଼ି ଫୁଲବାଣୀକୁ କୁହାଯାଏ ଓଡ଼ିଶାର କାଶ୍ମୀର। ଓଡ଼ିଶାର ସବୁଠୁ ଉତ୍ତପ୍ତ ସହରର ନାମ କ'ଣ? ଅପସନ୍ କରେ ଅଛି ଭୁବନେଶ୍ୱର, ଖରେ ବାରିପଦା, ଗରେ ଟିଟଲାଗଡ଼, ଗରେ ଘରେ କେଉଁଝର। ତ ସଠିକ୍ ଉତ୍ତରଟି ହେଲା ଟିଟଲାଗଡ଼। ଟିଟଲାଗଡ଼ ଏକ ସହର ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ ଅଛି, ଯେଉଁଠି ସବୁ ଯେଉଁ ସହରକୁ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ନାମରେ ଜଣାଯାଏ। 13 ନମ୍ବର ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲା କେଉଁଠି? ଅପସନ୍ କରେ ଅଛି ଦେବଗଡ଼, ଖରେ ଅଛି ଭଦ୍ରକ, ଗରେ ଅଛି ଜଗତସିଂହପୁର, ଘରେ ଅଛି ମାଲକାନଗିରି। ତ ସଠିକ୍ ଉତ୍ତରଟି ହେଲା ଜଗତସିଂହପୁର। ଜଗତସିଂହପୁର ହେଉଛି ଆୟତନ ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଜାତୀୟ ବୃକ୍ଷ କେଉଁଟି? ଅପସନ୍ କରେ ଅଛି ଶାଳ, ଖରେ ଅଛି ଶିଶୁ, ଗରେ ଅଶ୍ୱସ୍ଥ, ଘରେ ବର। ତ ସଠିକ୍ ଉତ୍ତରଟି ହେଲା ଅଶ୍ୱସ୍ଥ। ଅଶ୍ୱସ୍ଥ ହେଉଛି ଓଡ଼ିଶାର ଜାତୀୟ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଓଡ଼ିଶାର ଜାତୀୟ ଫଳ ର ନାମ କ'ଣ? କ ଅପସନ୍ରେ ଅଛି ଆମ୍ବ, ଖରେ ପଣସ, ଗରେ ସପୁରୀ, ଘରେ ଲିଚୁ। ତ ସଠିକ୍ ଉତ୍ତରଟି ହେଲା ଆମ୍ବ। ଆମ୍ବ ହେଉଛି ଓଡ଼ିଶାର ଜାତୀୟ ଫଳ।